କରିଛନ୍ତି ଆଜି ରାବଣ କିଏ କହିଲେଣି ନିରଞ୍ଜନ ଏଗୁଡାକ ଆମର ଡ୍ରାମା ଏଗୁଡା ଆମ ଭିତରେ ଡ୍ରାମା ହୁଏ କିଏ କଣ ସମସ୍ତେ ସମସ୍ତଙ୍କୁ ଜାଣନ୍ତି ଆଉ କାହାର କେତେ କ୍ୱାଲିଟି ବି ଲୋକ ଜାଣନ୍ତି କାହାର କାପାସିଟି ବି ଲୋକ ଜାଣନ୍ତି ଏସବୁ କିଛି କାମ ଦବନି କାମ ଦବ କଂଗ୍ରେସ ରାହୁଲ ଗାନ୍ଧୀ ତା ବ୍ୟତୀତ କେହି ନାହିଁ ଏଗୁଡା ଖାଲି ମିଛରେ ଶୂନ ଫଟକା ଫୁଟଉଛନ୍ତି ଇଏ ହାବେଳି ନୁହଁ ଏ ଚେଙ୍ଗ କୁରୁକୁରୁ କୁରୁକୁରୁ ଏଗୁଡା କାମ ନୁହଁ ଦଳରେ ରହି ଦଳ କେମିତି ସଜାଡିବା ବସୁନ ତମେ ଏଗୁଡାକ ବାହାରକୁ ଯାଇ ବିବୃତ୍ତି ଦଉଛ ମୋ ମତରେ ଠିକ ହଉନି ସେ ଯିଏ ହଉ ଦଳରେ ରହି ଦଳ ଡିସିପ୍ଲିନ ଭିତରେ ସମସ୍ତେ ରହିବା ଉଚିତ ଆମେ କିଏ ସେ ଏକ୍ସପ୍ଲେନ ମାଗିବା ପାଇଁ ଆମେ ଗୋଟେ ୱାର୍କର ମୁଁ ଗୋଟେ ଏକ୍ସପ୍ଲେନେସନ କାହାକୁ ମାଗିବି କଣ ଆବଶ୍ୟକ ଅଛି ମୁଁ କହିପାରିବିନି ସେ କଣ କରିଥିବେ ସଭାପତି କଣ ବାହାର କରିଥିବେ ଦଳ ବିରୁଦ୍ଧରେ କରିଛନ୍ତି ଶପଥ କରିଛନ୍ତି ମୁଁ ଜାଣିନି ସେ ବିଷୟରେ ମୋ ପାଖେ ତଥ୍ୟ ନାହିଁ।